ତତଲା ଚେଙ୍କ କରି। ଭାଉଜ, କଣ କହୁଛ ତମେ? ପିଲା ଛୁଆ ମାନେ କାଲି ଯେମିତି ନ ଜାଣିବେ ମୋ ମା କାହା ସାଙ୍ଗରେ ପଳେଇଥିଲା, ମୋ ବାପା କାହା ସାଙ୍ଗରେ ପଳେଇଥିଲା, ମୋ ମାର 2ଟା ଛୁଆ ହେଲା ପରେ ମୋ ବାପା ଆଉ କାହା ସାଙ୍ଗରେ ପଳେଇଥିଲା, ମୋ ବାପା ଆଉ ଜଣଙ୍କ ମାଇକିନାକୁ ନେଇ ପଳେଇ ଆସିଥିଲା, ଆଉ ଏସବୁ କଥା ଯେମିତି ତାଙ୍କ କାନରେ ନ ବାଜେ। ଭାରି ଖରାପ ଜିନିଷ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜିର ଯେଉଁ ଭିଡ଼ିଓଟି ନେଇକି ଆସିଛି, ବହୁତ ସୁନ୍ଦର ଭିଡ଼ିଓ ଅଛି କମେଡି ୱେରେ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅଲ୍ ବେଲ୍ ଆଇକନ୍ରେ ଦେବା ପାଇଁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭାଉଜଙ୍କୁ ପଚାରିବା। ସେଠି ଭାଉଜ, ତମର କ'ଣ ପ୍ରୋବ୍ଲେମ୍? ଏ ବେଧେଇ କେଇଟା ଅଛନ୍ତି। ଏଁ ଭାଉଜ, ଏଇ କେବଳ କେଇଟା ଅଛନ୍ତି? କାହା କହୁଛ ଭାଉଜ? କ'ଣ ହେଇଛି ଖୋଲିକି କହିଲେ ସିନା ଆମେ ଜାଣିମୁ। ଏ ବେଧେଇ କେଇଟା ଅଛନ୍ତି, ମାନେ ଘରକୁ ଭାଙ୍ଗି ଚୁନା କରିଦଉଛନ୍ତି। ଭାଉଜ, ଇଏ ତମ ଘରୁ ଭାଙ୍ଗି ଚୁନା କରିଦେଲା ବା? ଭାଉଜ, କାହା କଥା କହୁଛ କି? ଖୋଲିକି କହିଲେ ଆମେ ସବୁ ଜାଣିବୁ ନା। ଆଉ ତମେ ଯଦି କହିବ ଏଇ କେଇଟା ଅଛନ୍ତି, ଘରକୁ ଭାଙ୍ଗି ଚୁନା କରୁଛନ୍ତି, ସେଠି ଭାଉଜ, ଭଙ୍ଗା ଭଙ୍ଗି ଆଜିକାଲି ଦୁନିଆରେ ବେଶୀ ଚାଲିଛି। ଆଉ ତମେ ଗୋଟେ ପରିଷ୍କାର କଥା କୁହ। ମାନେ 2ଟା ଛୁଆର ମା ହେଲେ ଭଲ ପାଇକି ବାହା ହେଇକି ଯାଉଛନ୍ତି, ପୁଣି ଘଇତା ମନ ମାନୁନି, ପୁଣି ପର ଘଇତା କରୁଛନ୍ତି। ହଁ ପା ଭାଉଜ, ଆଜିକାଲି ଯୁଗଟା ପା ସେଇଆ ହେଲା। ଭଲ ପାଇକି କିଏ କାହାକୁ ଧରିକି ଫଟକିନା ଉଡ଼ିକି ପଳେଇଲେ, ଚାहे 2ଟା ଛୁଆର ମା ହଉ କି 3ଟା ଛୁଆର ମା ହଉ, ଚାहे ବୁଢ଼ୀ ହଉ, ଯାହା ମିଳିଗଲା ବାସ୍ ତାକୁ ନେଇକି ଫଟକିନା ଉଡ଼ିକି ପଳଉଛନ୍ତି। ହେଇଠି ଭାଉଜ, ତମେ ଟିକେ ସତର୍କ ରହୁଥିବ, କାହିଁକିନା ଏମାନଙ୍କୁ ଆଉ ବିଶ୍ୱାସ ନାହିଁ। ତାପରେ ଆଉ ଏମାନେ ବି କ'ଣ ଦୋଷ ତାଙ୍କର? ଏଇ ମୋବାଇଲ ଖଣ୍ଡେ ଖଣ୍ଡେ ପାଇକି ନିଜ ଘଇତା କଥା ଜମା ମନେ ରଖୁନି। ଭାଉଜ, ସତର୍କ ରହୁଥିବ। ଇଏ କ'ଣ କରୁଛନ୍ତି ନା, ସେ ମୋବାଇଲରୁ ସବୁ ଶିଖିକି, ସିରିଏଲରୁ ଦେଖିକି ଏମାନେ ଗୋଟେ କ'ଣ ତିନି ତିନିଟା ଘଇତା କରି ପକଉଛନ୍ତି। ନିଜ ଘଇତାକୁ ଥାନାରେ ପୁରଉଛନ୍ତି, ମାଡ଼ ମରଉଛନ୍ତି। ଏ ବେଧେଇ ମାନେ ଏତେ ଉଲୁପାତ ହଉଛନ୍ତି। ଭାଉଜ, ମାଡ଼ ମାରୁଛନ୍ତି ପୁଣି ଥାନାରେ ପୁରଉଛନ୍ତି। ହେଲେ ନା ହେଲେ ନାହିଁ, ଆମ ପୁଅମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, କାହିଁକି ନା ଏମାନେ ତ ମାଡ଼ ମାରିଲେ ପୁଣି ଦଫା ଲଗେଇ ଥାନାରେ ପୁରେଇଲେ। ଭାରି ଉତ୍ପାତ ହଉଛନ୍ତି ବା ଭାଉଜ, ଏମାନେ କ'ଣ ସମ୍ଭାଳି ହଉଛି? ମା ମାନେ କେମିତି କଣ କରିକି ଜନ୍ମ କରିଥିଲେ କେଜାଣି। ଆରେ ନାଇଁ ମୋ ଭାଉଜ, ସେମିତି କିଛି ନୁହେଁ, ଏଇ ନର୍ମାଲ ଛୁଆ ଏମାନେ। କିନ୍ତୁ ହେଲେ କ'ଣ ହବ, ତାଙ୍କ ମା ମାନଙ୍କୁ ପଚାରିଲେ ସେମାନେ କହିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ତାଙ୍କ ମା ମାନେ କମେଣ୍ଟ ଦେବେ। ଆଉ ସେ ଭାରି ଉତ୍ପାତ ହଉଛନ୍ତି। ଭାଉଜ, ସତର୍କ ହେଇକି ରହୁଥିବ, ଭାଇକି କିଏ କେତେବେଳେ ନେଇ ପଳେଇବେ ଯେ। ପୁଅ ଛୁଆମାନେ ଯେଉଁ ଭିଡ଼ିଓ ଦେଖୁଥିବେ ସେ ସତର୍କ ହେଇଯିବେ, ଆଉ ଭାଇ ଯଦି ଭିଡ଼ିଓ ନ ଦେଖୁଥିବେ, ତାଙ୍କୁ କହିବେ ଭିଡ଼ିଓଟି ଦେଖିବେ, ଆଉ ସେ ଭିଡ଼ିଓ ଦେଖିଲା ପରେ ସେ ବି ସତର୍କ ହେଇଯିବେ। ଏ ନାରୀ ବି କଣ ହଉଛନ୍ତି କି? ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ସବୁ ସ୍ତ୍ରୀ ଲୋକ ସେମିତି ନୁହେଁ, କାହିଁକିନା କେଇଟା ସ୍ତ୍ରୀ ଲୋକ ଅଛନ୍ତି ଏମିତି ଉତ୍ପାତ ହଉଛନ୍ତି, ଏମିତି କାହାକୁ ଧରିକି ପଳଉଛନ୍ତି, ଆଉ ତାଙ୍କୁ କ'ଣ ସମ୍ଭାଳି ହଉଛି? ସଂସାର ଭାଙ୍ଗିଦେଲେ। ମୁଁ ଜାଣେ କେଇଟା ସ୍ତ୍ରୀ ଲୋକ ହିଁ ଘର ଭାଙ୍ଗୁଛନ୍ତି। ନାଇଁ ମୋ ଭାଉଜ, ସଂସାରକୁ ଭାଙ୍ଗୁ ନାହାନ୍ତି, ପୁରା ଚୁନା କରି ପକଉଛନ୍ତି, କାହିଁକିନା ପାଉଡର କରି ପକଉଛନ୍ତି, ଧୂଳି ଉଡୁଛି ବା। କାହିଁକିନା ଏମିତିଆ ନାଁ ଏଠି କରୁଛନ୍ତି, ତାଙ୍କ ଗାଁ ସାରା ତାଙ୍କ ନାଁ ସବୁ ଉପରେ ଉଡୁଛି। ଆଉ ସେତିକି ନୁହେଁ, ଆମେ କ'ଣ କହୁଛନ୍ତି ସବୁ ସ୍ତ୍ରୀ ଲୋକ ବୋଲି, କେତେଟା ସ୍ତ୍ରୀ ଲୋକ ଏମିତି ଉତ୍ପାତ ହଉଛନ୍ତି, ଆଉ ତାଙ୍କ ଲାଗି ପୁରା ଏଣ୍ଟର ସ୍ତ୍ରୀ ଲୋକ ବଦନାମ ହଉଛନ୍ତି। ଆଉ ସେ ସ୍ତ୍ରୀ ଲୋକଙ୍କୁ ଧରିକି ତାଙ୍କୁ ଚୂନ କଳା ମୁହଁର ମାରିବା ଦରକାର। ଆଉ ପୁରୁଷମାନଙ୍କର କୋଉଠି ଦୋଷ ଆସିବ? ପୁଅ ପିଲାଙ୍କର କିଛି ଦୋଷ ନାହିଁ। ପୁଅ ଛୁଆଙ୍କର କିଛି ଭୁଲ ନାହିଁ। ହଁ ଭାଉଜ, ପୁଅ ଛୁଆ ପୁରା ସୁନା ମୁଣ୍ଡା, ପୁଅ ଛୁଆ ମାନେ ପୁରା ହୀରା ଖଣ୍ଡେ ଖଣ୍ଡେ, ତାଙ୍କର କ'ଣ କିଛି ଭୁଲ ଅଛି? ଭୁଲ ଜମା ନାହିଁ। ଭାଉଜ, ବଢ଼ିଆ କାମ କରୁଛ। ପୁଅ ଛୁଆ ନାଁ ଜମା ଧନ। ପୁଅ ଛୁଆ ନାଁରେ ଯଦି ଭିଡ଼ିଓ କଲୁ, କିଛି ପଦେ କହିଦେଲୁ, ସେ କମେଣ୍ଟ ବକ୍ସରେ ଏମିତିଆ ଭାଷା ଲେଖିବେ, ଆଖି ଦେଖିବନି କି କାନ ଶୁଣିବନି। ସେଠି ଭାଉଜ, ତମେ ବହୁତ ଭଲ, କାହିଁକିନା ପୁଅ ଛୁଆଙ୍କର କିଛି ବି ଭୁଲ ନାହିଁ। ପୁଅ ପିଲାଙ୍କୁ ତ ତାଙ୍କର କହିବେ, ଆମେ ଯଦି ସ୍ତ୍ରୀ ଲୋକ ହୁସିଆର ରହିବୁ, ପୁଅ ପିଲାଙ୍କ ତମକୁ ଉତାରିକି ନଉଛନ୍ତି। ଭାଉଜ, ତମକୁ ପୁଅ ଛୁଆ କହିଛନ୍ତି କି? ନାଇଁ, ମୁଁ ସେ କଥା କହୁନି। ପୁଅ ଛୁଆ ମାନେ କହିବା କଥା କହିଲ ତ, ସେଥିପାଇଁ ମୁଁ ପଚାରିଲି। ପୁଅ ଛୁଆ ମାନେ କହିବେ, ସ୍ତ୍ରୀ ଲୋକ ଯଦି ସଜାଗ ହେଇକି ରହିବେ, ପୁରା ଭୀମ ପୁଣିଆ ଲଢ଼ିବେ, ତାଙ୍କୁ କ'ଣ ଘୋଷାଡ଼ି ନେଇଯିବି? ପୁରା ପରଫେକ୍ଟ କଥା କହିଛ। ଏମାନଙ୍କୁ ଦଣ୍ଡ ଦେବା ନିହାତି ଦରକାର। ଆଉ କ'ଣ ତାଙ୍କୁ ଦଣ୍ଡ ଦେବା? ଖାଲି ତତଲା ଚେଙ୍କ କରି। ଭାଉଜ, ତମେ କହିଲ ଠିକ କଥା ଯେ ଚେଙ୍କ ଦବା, ହେଲେ ଚେଙ୍କଟା ଭଲ ଜାଗା ଦେଖିକି ଦେବା, କାହିଁକି ନା ଚେଙ୍କଟା ସେମିତି ଜାଗା ଦେଖି ନଦେଲେ ସମସ୍ତେ ଦେଖିକି ଲଜ୍ଜା ଲାଗିବ ନା। ସେଥିପାଇଁ ଚେଙ୍କଟା କୋଉ ଜାଗାକୁ ଦବା? ଗାଣ୍ଡିରେ ପୁରିବା କଥା। ମାନେ ଆଉ ଗାଁ ବାଟରେ ନାହିଁ, ଏତେ ଗୁଲୁକା ତମକୁ। ଭାଉଜ, କଣ କହୁଛ ତମେ? ଚେଙ୍କଟା କଣ ଏମିତି ହେଲେ ମରିଯିବେ? ଆଉ ତମେ କଣ କହୁଛ ଚେଙ୍କଟା ଏମିତି ଜାଗାକୁ ଦବ? ନାଇଁ ମୋ ଭାଉଜ, ଏମାନେ ଆଉ ଗାଁକୁ ଆଉ ଗାଁ ଅବସ୍ଥା ରଖିନାହାନ୍ତି। ଆଉ ଟାଉନ ବି ଭାଉଜ ସେମିତି ହେଇଗଲାଣି, ସବୁଆଡେ ପା ସେମିତି ହେଇଗଲାଣି। ଏଇ ମୋବାଇଲ ଟିଭି ଦେଖିକି ଲୋକମାନେ 2ଟା 3ଟା ଲେଖା ବାହା ହେଇ ପଡୁଛନ୍ତି, 2ଟା 3ଟା ଧରି ନେଉଛନ୍ତି। ହେଲେ କଣ କରିବା, ଆମକୁ ଟିକେ ସତର୍କ ରହିବା ପାଇଁ ପଡିବ। ଆମ ଛୁଆ ପିଲାମାନଙ୍କୁ ମୋବାଇଲ କିନ୍ତୁ ଦୂରେଇ ରହିବା ପଡିବ। ଆହୁରି ସବୁଠାରୁ ବଡ଼ କଥା ହେଲା ଭାଉଜ, ଆମେ ସମସ୍ତେ ଚାହିଁବା ଏ କଥା ଦୂରେଇ। ଆଉ ଯଦି ସଂସାରକୁ ଦୁନିଆକୁ ବଞ୍ଚେଇ ରଖିବା ପାଇଁ ପଡିବ, ସମ୍ମାନରେ ବଞ୍ଚେଇବା ପାଇଁ ପଡିବ, ଏସବୁ ଜିନିଷରୁ ଆମେ ଦୂରେଇକି ରହିବା ପାଇଁ ପଡିବ। କାହିଁକି ନା ଆମ ପିଲା ଛୁଆମାନେ କାଲି ଯେମିତି ନ ଜାଣିବେ ମୋ ମା କାହା ସାଙ୍ଗରେ ପଳେଇଥିଲା, ମୋ ବାପା କାହା ସାଙ୍ଗରେ ପଳେଇଥିଲା, ମୋ ମାର 2ଟା ଛୁଆ ହେଲା ପରେ ମୋ ବାପା ଆଉ କାହା ସାଙ୍ଗରେ ପଳେଇଥିଲା, ମୋ ବାପା ଆଉ ଜଣଙ୍କ ମାଇକିନାକୁ ନେଇ ପଳେଇ ଆସିଥିଲା। ଆଉ ଏସବୁ କଥା ଯେମିତି ତାଙ୍କ କାନରେ ନ ବାଜେ। ଭାରି ଖରାପ ଜିନିଷ ଆଜ୍ଞା, ନିହାତି ବୁଝିବା ଦରକାର ଆଉ ଭାବିବା ଦରକାର ଆମେ କୋଉଟା କରିବା ଠିକ, କୋଉଟା କରିବା ଭୁଲ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।